ଗେଣ୍ଡା ଭକ୍ତ, ପାଇଲ କ'ଣ? ପାଇଲ କ'ଣ ଗେଣ୍ଡା ଭକ୍ତ, ପାଇଲ କ'ଣ? ଅରେ ଗେଣ୍ଡାଳିଆ, ବହୁତ ତମ ଯୋଜନା ତମ ଯୋଜନା କହି ହଉଥିଲ। ଦେଖ, ଆମ ଯୋଜନା ଆସିଗଲା। ମିଶନ ଶକ୍ତି ନାଁରେ ବହୁତ ଖେଳି ହଉଥିଲ। ଏବେ ଲକ୍ଷପତି ଯୋଜନା ଆମ ମୋହନ ସାର୍ ଆଣିଲେ। ଦେଖ, ବାଜି ଯାଇଥିବ ପୁରା, ସବୁ ଆଡ କୋହଳୁଥିବ ରେ ବାବା। ଅଇରେ ଦେଖ ରେ ଗେଣ୍ଡାଳିଆ, ଆମ ଲକ୍ଷପତି ଯୋଜନା ଆସିଗଲା। ମୋହନ ସାର୍ ଘୋଷଣା କଲେ। ଦେଖ ଦେଖ, କେମିତି ଦେଖ ଏଇ। ଏବଂ ସେମାନଙ୍କୁ ସାମିଲ କରିବା କଥା, ସେ ଯୋଜନାରେ ସାମିଲ କରିକି ଆଗକୁ ନେବା ପାଇଁ, ସେଥିପାଇଁ ଏକ ନୂଆ ଯୋଜନା ଆମ ସରକାର ଗତକାଲି ବିଧାନସଭାରେ ମୁଁ ଘୋଷଣା କରିଛି, ଲକ୍ଷପତି ଦିଦି ସହାୟିକା ଯୋଜନା। ଲକ୍ଷପତି ଦିଦି ସହାୟିକା ଯୋଜନା, ଏ ଯୋଜନା ମାଧ୍ୟମରେ ସମସ୍ତ ସିଏସ୍ଏସ୍ ମାନଙ୍କୁ ଏଥିରେ ଯୋଡ଼ାଯିବ। ଇନସେଣ୍ଟିଭ୍ ତାଙ୍କର ପୁରୁଣା ପୁରୁଣା ଯାହା ବାକି ଥିଲା, ତାହା ବି ସେମାନେ ପାଇବେ ଏବଂ ଆଗାମୀ ଦିନରେ ମଧ୍ୟ ତାହା ସେମାନେ ପାଇପାରିବେ। ହଇରେ ଗେଣ୍ଡାଳିଆ, ଦେଖିଲା ତ ଆମ ମୋହନ ସାର୍ କଣ କଲେ? ଲକ୍ଷପତି ଯୋଜନା କାଢିଲେ। ଏଥର ତମର ମିଶନ ଶକ୍ତି ନାଁରେ ବହୁତ ଖେଳୁଥିଲ। ଏବେ ଆମ ମୋହନ ସାର୍ ଲକ୍ଷପତି ଯୋଜନା କାଢିଲେ ମା ମାନଙ୍କ ପାଇଁ। ଏ ମା ମାନେ ଯେତେବେଳେ ଖୁସି ହେଇ ଯେତେବେଳେ ଏଇନ କାମ କରିବେ, ଏତେବେଳେ ଯେତେବେଳେ ଲକ୍ଷପତି ସେମାନେ ବନି ଚାଲିବେ, ଆଉ ତମର ତ ଦେହ ମୁହଁ ସବୁଆଡୁ ଜଳିଯିବ ରେ ଗେଣ୍ଡାଳିଆ। ଅରେ ଗେଣ୍ଡାଳିଆ, ବହୁତ ଭାଷଣ ଦଉଥିଲ, ଏବେ ପୁରା ଚେଙ୍କା ନାଗିଗଲା ରେ ଗେଣ୍ଡାଳିଆ, ଆହୁରି ଲାଗିବ ଆଗକୁ। ଆଉ ତମେ ବହୁତ ଗୀତ ଗାଉଥିଲ କଣ ନବୀନ ବାବୁଙ୍କ ଗୀତ, ଏ ନବୀନ ବାବୁ ଆମେ ତମ ଫ୍ୟାନ୍। ହଉ, ଆମେ ଏଥର ଗାଇବୁ, ଆମ ମା ମାନେ ଗାଇବେ ଆମ ଗୀତ, ଏ ମୋହନ ବାବୁ ଆମେ ତମ ଫ୍ୟାନ୍। ବୁଝିପାରିଲ ତ ଗେଣ୍ଡାଳିଆ? ଯେତେବେଳେ ଏଇ ଗୀତଟା ଯେତେବେଳେ ଗାଇବେ, ତୁମର ତ ମୁହଁ ଦେହ ସବୁ ଜଳିଯିବ ରେ ଗେଣ୍ଡାଳିଆ, କିଛି ରହିବନି ରେ ଗେଣ୍ଡାଳିଆ।